ଆଗକୁ ପାର୍ବଣ ହେଲେ ରାସ୍ତାରେ ସଫେଇ କର୍ମଚାରୀ ବିଭିନ୍ନ ଦାବି ନେଇ ରାଜମହଲରେ ହଲ୍ଲାବୋଲ ଘରୋଇ କମ୍ପାନୀର ମନମାନିକୁ ବିରୋଧ ଦାବି ପୂରଣ ନହେଲେ ଝାଡ଼ୁ ବନ୍ଦ ଆନ୍ଦୋଳନର ଚେତାବନୀ ସ୍ୱଚ୍ଛତାକୁ ନେଇ ବିଏମ୍ସି ପାଉଛି ଆୱାର୍ଡ ଅବହେଳିତ ଅବସ୍ଥାରେ ସଫେଇ କର୍ମଚାରୀ ଦୈନିକ ସକାଳୁ ଏମାନେ ରାଜଧାନୀକୁ ଝାଡ଼ୁ ମାରି ଅଳିଆ ଆବର୍ଜନା ସଫା କରିଥାନ୍ତି ପରିମଳ ବ୍ୟବସ୍ଥାର ଜଣେ ଜଣେ ସୈନିକ ଭାବେ ଏମାନେ ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିବାକୁ ନିଷ୍ଠାର ସହ କାମ କରିଥାନ୍ତି ତେବେ ଭୁବନେଶ୍ୱର ମହାନଗର ନିଗମ ଏମାନଙ୍କ ସ୍ୱାର୍ଥ ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି ଟେଣ୍ଡର ମାଧ୍ୟମରେ ବିଭିନ୍ନ ଏଜେନ୍ସି ସଫେଇ କାର୍ଯ୍ୟର ଦାୟିତ୍ୱ ନେଇଥିବା ବେଳେ ସଫେଇ କର୍ମଚାରୀଙ୍କ ଉପରେ ମନମାନି ଦେଖାଉଛନ୍ତି ଏହା ବିରୋଧରେ ଶହ ଶହ ସଫେଇ କର୍ମଚାରୀ ରାଜମହଲ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏଜେନ୍ସି ପକ୍ଷରୁ ଠିକ୍ ସମୟରେ ପାରିଶ୍ରମିକ ମିଳୁନଥିବା ବେଳେ ସଫେଇ କିଟ୍ ମଧ୍ୟ ଦିଆଯାଉନାହିଁ ସଫେଇ କର୍ମଚାରୀମାନେ ସମସ୍ୟା ନେଇ ପାଟି ଖୋଲିଲେ ସମ୍ପୃକ୍ତ ଏଜେନ୍ସି ସେମାନଙ୍କୁ ଚାକିରିରୁ କାଢ଼ିଦେବାକୁ ଧମକ ଦେଉଛି ଏମିତି ପ୍ରମୁଖ ସାତ ଦଫା ଦାବି ନେଇ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି ଶହୀଦନଗର ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ସମେତ ରାଜଧାନୀର ବିଭିନ୍ନ ୱାର୍ଡରେ ସଫେଇ କାର୍ଯ୍ୟ ବନ୍ଦ କରି ଶହ ଶହ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଆଜି ରାଜଧାନୀ ଭୁବନେଶ୍ୱରରେ ସଫେଇ କରୁଥିବା ଭାଇ ଭଉଣୀମାନଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ ଯାହାକି ରାଜ୍ୟ ସରକାର ତରଫରୁ କିଛି ଯୋଗାଇ ଦିଆଯାଉଛି ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କୁ ଏ ଏଜେନ୍ସି ମାନେ ମନମୁଖୀ କାର୍ଯ୍ୟ କରି ଶାସନ କରିବା ସହିତ ତାଙ୍କୁ ଡରା ଧମକା କରିକି ତାଙ୍କ ଅଧିକାର ଠାରୁ ତାଙ୍କୁ ଦୂରେଇକି ରଖିଛନ୍ତି ଯାହାଫଳରେ ଆଜି ବାଧ୍ୟ ହେଇକି କାର୍ଯ୍ୟ ବନ୍ଦ କରିକି ଏଠି ଆମେ ବସିଛୁ ବର୍ଷକୁ ଥରେ ଯଦି ଗୋଟେ ଗ୍ଲୋଭ୍ସ ଦବ ସେଟା କଣ ବର୍ଷ ସାରା ଚାଲିବ କି ତାର ଟାଇମ ଅନୁସାରେ ଆମକୁ ଦିଆଯାଉନି ଯୋଉ ପର୍ଯ୍ୟନ୍ତ ନ ଶୁଣିଛି ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ ପାର୍ବଣ ଋତୁ ଆରମ୍ଭ ହୋଇସାରିଥିବା ବେଳେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ରାଜଧାନୀର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ମିଳିଛି ପାରିଶ୍ରମିକ ବୃଦ୍ଧି ନିଯୁକ୍ତି ପତ୍ର ପ୍ରଦାନ ପରିଚୟ ପତ୍ର ପ୍ରଦାନ ଦରମା ସ୍ଲିପ୍ ଇପିଏଫ୍ ଓ ଇଏସ୍ଆଇ ଲାଗୁ ପୂଜା ବୋନସ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ ଆଗକୁ ଦାବି ପୂରଣ ହେଲେ ରାଜଧାନୀରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଝାଡ଼ୁ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଫେଇ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି ସେପଟେ ଟେଣ୍ଡର ନେଇଥିବା ଏଜେନ୍ସି ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସଫେଇ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି ମାସ୍କ ନାହିଁ ଗ୍ଲୋଭ୍ସ ନାହିଁ ରେନିକୋଟ୍ ନାହିଁ କି ଆମର ଆଇ କାର୍ଡ ବି ନାହିଁ ଆମକୁ ସମସ୍ତେ କହିକି ଗଲେ ଆମକୁ ଦବାର ବି ନାହିଁ ଯେତିକି ଆମେ କହୁଛୁ ସବୁ ଏ କର୍ପୋରେଟର ଆମକୁ ସବୁ ଧମକ ଦେଇକି ଆମକୁ ପୁରା ପୁରା ଦାବିକି ରଖିଦେଉଛନ୍ତି ଯେହେତୁ ଆମେ ପିଲା ପାଇଁ ଲଢେଇ କରୁଛୁ କର୍ପୋରେଟର ଆମକୁ କହୁଛନ୍ତି କଣ ଯିଏ ଆବାସ ଦବ ତାଙ୍କୁ ତମେ ବାହାର କରିଦିଅ ଯେ ଆମେ କର୍ମ କରୁଛୁ ଆମ ଅବସ୍ଥା ଆମ ହକ ତ ଆମେ ଲଢିବା ନାହିଁ ଯେ ସତ୍ୟ ଆମେ ମା ଭଉଣୀ ସମସ୍ତେ ଆମେ ଲଢୁ କରୁଛୁ ସେଇଟା ବି ଆମକୁ ଦବାନି ସେ ଯୋଉ ଏଜେନ୍ସି ଆଉ ତାଙ୍କ ଭିତରେ କୋନ ଇସ୍ୟୁଜ ଅଛି ଆମର ଅଫିସର ଦେଖୁଛନ୍ତି ଏସବୁ କର୍ମଚାରୀ ଏ ଯୋ ଏଜେନ୍ସିର ଷ୍ଟାଫ ଏଜେନ୍ସି ସାଙ୍ଗ ଆମେ ସମ୍ପର୍କରେ ଅଛୁ ଆଜ୍ ପର୍ ପ୍ରୋସିଜର ସେମାନେ ଦେଉଛନ୍ତି ଆମେ ବିଏମ୍ସି ଟେଣ୍ଡର କରିକି ତାଙ୍କୁ କାମ ଦିଆଯାଇଛି ତ ଆମେ ଏଜେନ୍ସି ସାଙ୍ଗ କଥା କରୁଛୁ କୋଣ ଅସୁବିଧା ଅଛି ବିଲ୍ ଚେକ୍ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସ୍ୱଚ୍ଛତା ପାଇଁ ଆୱାର୍ଡ ମିଳୁଥିବା ବେଳେ ସଫେଇ କର୍ମଚାରୀ ଅବହେଳାର ଶିକାର ସ୍ୱଚ୍ଛ ସୈନିକଙ୍କ ଦାବି ପୂରଣ କେବେ ହେବ ତାକୁ ଅପେକ୍ଷା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ